ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିଛନ୍ତି ଅନେକ ସଂଘର୍ଷ। ସତରେ କଣ କରଜରେ ଅଛନ୍ତି ରାଷ୍ଟ୍ରପତି? ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର 15ତମ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ହେବାରେ ସେ ହେଲେ ପ୍ରଥମ ଆଦିବାସୀ। ଜଣେ ଓଡ଼ିଆ ଭାବରେ ସେ ରାଷ୍ଟ୍ରପତି ହୋଇ ଆଣିଛନ୍ତି ଅନେକ ଗର୍ବ ଆଉ ଗୌରବ। ତେବେ ଆପଣମାନେ ତ ପୂର୍ବରୁ ଜାଣିଥିବେ କି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଆ ଏବଂ ମୟୂରଭଞ୍ଜର ବାଇଦାପୋଷିରେ ଏକ ସାନ୍ତାଳୀ ପରିବାରରେ ତାଙ୍କର ଜନ୍ମ। ପିଲାଟି ବେଳୁ ଅନେକ ସଂଘର୍ଷ କରି ଆଜି ସେହି ସ୍ଥାନରେ ପହଞ୍ଚିବାରେ ସଫଳ ହୋଇପାରିଛନ୍ତି। ଏମିତିରେ ବି ପ୍ରତି ବିଶିଷ୍ଟ ବ୍ୟକ୍ତିଙ୍କର ନିହାତି କିଛି ନା କିଛି କାହାଣୀ ରହିଥାଏ, ଆଉ ଏମିତି କାହାଣୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ରହିଛି। ଅନେକ ସମ୍ପର୍କରେ ଜାଣିଥିବେ ମଧ୍ୟ ଦ୍ରୌପଦୀଙ୍କର ଶିକ୍ଷା କଥାଠୁ ଆରମ୍ଭ କରି ବିବାହ, ପରିବାର, ଦୁଇ ପୁଅଙ୍କର ମୃତ୍ୟୁ ସହିତ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହେବା ଖବର ସମସ୍ତେ ଅଳ୍ପ ବହୁତେ ଜାଣିଥିବେ। ହେଲେ ଆଜି ଆମେ ଯାହା ଦ୍ରୌପଦୀଙ୍କ ବିଷୟରେ କହିବାକୁ ଯାଉଛୁ ତାହା ଆପଣଙ୍କୁ ହୁଏତ ଭ୍ରମରେ ପକାଇପାରେ। ତାହା ହେଲା, ସବୁଠୁ ବଡ଼ ପଦବୀ ରାଷ୍ଟ୍ରପତି ପଦରେ ଥାଇ ମଧ୍ୟ କରଜରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଆଜ୍ଞା ହଁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ସେ ରାଷ୍ଟ୍ରପତିମାନେ ଦରମା ନିହାତି ଭାବରେ ଅଧିକ ଥିବ, ତାହେଲେ କରଜ କେମିତି? ମାତ୍ର ଏହା ସତ। ଏକ ରିପୋର୍ଟରୁ ଜଣାପଡ଼ିଛି କି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କୁଆଡ଼େ 14 ଲକ୍ଷ ଟଙ୍କାର ଋଣଭାର ରହିଛି, ଯାହାକୁ ସେ ସୁଝୁଛନ୍ତି। ଅବଶ୍ୟ କଥା ବାସ୍ତବରେ ସତ ନା ଗୋଟିଏ ସମୟରେ ପ୍ରକୃତରେ ଋଣରେ ଥିଲେ ରାଷ୍ଟ୍ରପତି ତାହା ତ ସ୍ପଷ୍ଟ ହୋଇନି, ମାତ୍ର ରିପୋର୍ଟରୁ କିଛି ଏମିତି ହିଁ ଜଣାପଡ଼ିଛି। ଏହା ବାଦ୍ ଯଦି ଦ୍ରୌପଦୀଙ୍କର ମୋଟ ସମ୍ପତ୍ତି କଥା କହିବା, ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 2 କୋଟି ଟଙ୍କା। ଆଉ ବର୍ତ୍ତମାନ ଆମେ ଯଦି ରାଷ୍ଟ୍ରପତିଙ୍କର ମାସିକ ଦରମା ବିଷୟରେ ଜାଣିବା, ତେବେ ସେବେ ମାସିକ ପାଉଛନ୍ତି ପ୍ରାୟ 5 ଲକ୍ଷ ଟଙ୍କା ଦରମା। ଅବଶ୍ୟ 2017 ଯାଏଁ ଦେଶର ରାଷ୍ଟ୍ରପତିଙ୍କୁ କେବଳ 1.5 ଲକ୍ଷ ଟଙ୍କା ଦରମା ଆକାରରେ ମିଳୁଥିଲା। ଦରମା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣାରେ ମେଡିକାଲ ସୁବିଧା, ରହିବା ପାଇଁ ଶାନ୍ଦାର ରାଷ୍ଟ୍ରପତି ଭବନ ଆଉ ଅବସର ପରେ ଘର ମଧ୍ୟ ମିଳିଥାଏ। ଏମିତିକି ରାଷ୍ଟ୍ରପତିଙ୍କୁ ରହିବା, ଷ୍ଟାଫ୍ ଏବଂ ଅତିଥିଙ୍କର ସ୍ୱାଗତ ପାଇଁ ପ୍ରତିବର୍ଷ 2.25 କୋଟି ଟଙ୍କା ମଧ୍ୟ ମିଳେ। ଆଉ ବିଶେଷ ଭାବରେ ନିର୍ମାଣ ହୋଇଥିବା ମର୍ସିଡିଜ୍ ବେଞ୍ଚ, A600, W221 ପୋଲମ୍ୟାନ୍ ଗାର୍ଡ ମଧ୍ୟ ମିଳେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଜାଣି ଆପଣଙ୍କୁ କେମିତି ଲାଗିଲା? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।